ମୁଁ ତ କହିବି ଅର୍ଗସର ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ମୁଁ ତିନିଟା ଯାକ ସେସନ୍ ଦେଖିଛି। ଆଉ ଯେଉଁ ଫାର୍ଷ୍ଟ ସେସନ୍ରେ ଯେଉଁ ସେକେଣ୍ଡ ସେସନ୍ରେ ଯେଉଁ ଥିଲା ଯେ ସେ କହିଲେ ମାନେ ଏଜୁକେସନ୍ କ୍ୟାନ୍ ପ୍ରଡ୍ୟୁସ୍ ଲର୍ଣ୍ଣର୍ସ, ତ ତାପରେ କ'ଣ ହେବ ନା ଯଦି ଲର୍ଣ୍ଣର୍ କ୍ରିଏଟ୍ ହେଲେ ଦେନ୍ ଲର୍ଣ୍ଣର୍ କ୍ୟାନ୍ କ୍ରିଏଟ୍ ପ୍ରଡ୍ୟୁସର୍ସ, ଦେ ୱିଲ୍ ପ୍ରଡ୍ୟୁସ୍ ଜବ୍ସ, ଦେ ୱିଲ୍ ନଟ୍ ଜବ୍ ସିକର୍ସ। ଏଇଟା ଗୋଟେ ବହୁତ ବଡ଼ କଥା। ତ ଚାକିରି ପାଇଁ ଯେମିତି ମାନେ ଆମକୁ ପିଲାଙ୍କୁ ଆଉ ଦୌଡ଼ିବାକୁ ପଡ଼ିବନି, ସେମାନେ ନିଜେ ପିଲାଙ୍କୁ ଚାକିରି ପ୍ରୋଭାଇଡ଼ କରିବେ କିମ୍ବା ନୂଆ ଇଏ କରିବେ। ତ ଅର୍ଗସର ଏଇ ଯେଉଁ ପ୍ରୟାସଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁ ପ୍ୟାନେଲିଷ୍ଟମାନେ କହିଲେ ଯେ ଏଜୁକେସନ୍ ସିଷ୍ଟମ୍ରେ ୱି ନିଡ୍ ଚେଞ୍ଜ, ତ ସେଇଟା ହେଇଛି ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ତ ଦେଖିଛି ଶିକ୍ଷା, ଯେଉଁ ଆପଣ ଯେଉଁ କହିଲେ ପ୍ୟାଣ୍ଡେମିକ୍ ଯୋଗୁଁ 2 ବର୍ଷ ପାଇଁ ଯାହା ବନ୍ଦ ଥିଲା ଠିକ୍ ଅଛି, କିନ୍ତୁ ଆମେ ଏବେ ବି ଆମକୁ କିଛି ଡେରି ହିଁ ନାହିଁ। ସେ ଆମେ ଯଦି କହିବ ସେ 2 ବର୍ଷ ଆମକୁ ରିବୁଷ୍ଟ କରିବା ପାଇଁ ଥିଲା। ଆଉ ଅର୍ଗସର ଏଇ ଯେଉଁ ପ୍ରୟାସକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଯେଉଁ ୱେବସାଇଟ୍ଟା ହେଲା, ଆଉ ଗୋଟେ ବହୁତ ବଡ଼ କଥା ଯେ ଆମେ ଯେଉଁ ମାନେ ଗୋଟେ ଇଣ୍ଟେଲେକ୍ଚୁଆଲ ଗ୍ରୁପ୍ ଅଛନ୍ତି ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ୍ଡ, କିନ୍ତୁ ଅର୍ଗସର ଯେଉଁ ଇନିସିଏସନ୍ ଥିଲା ଯେ ମାନେ ୟଙ୍ଗ ପିଲାଙ୍କୁ ଯେଉଁ ଡକା ହେଇଛି, ଯେଉଁ ଷ୍ଟୁଡେଣ୍ଟସ୍ ଗ୍ରୁପ୍କୁ ଡକା ହେଇଛି, ସେମାନଙ୍କ ମୁଣ୍ଡରେ ଏଇ ଜିନିଷଟା ପୁରିବା ନିହାତି ଜରୁରୀ ଥିଲା, ଯେଉଁଟାକି ମୁଁ ଭାବିବି ପିଲାଙ୍କର ବହୁତ ବଢ଼ିଆ ରେସ୍ପଣ୍ଡ ଥିଲା। ଆଉ ସେମାନେ ବହୁତ ବଢ଼ିଆ ରେସ୍ପଣ୍ଡ କରିଛନ୍ତି, ଆଉ ଆଗକୁ ସେମାନେ ଆହୁରି ସର୍ଚ୍ଚ କରିବେ, ଆଗକୁ ଜଏନ୍ କରିବେ। ଆଉ ନିହାତି ବହୁତ ବହୁତ ଧନ୍ୟବାଦ ପୁରା ଅର୍ଗସ ଟିମ୍କୁ ପିଲାଙ୍କୁ ଏଇ ସୁଯୋଗ ଦେବା ପାଇଁ। ଥ୍ୟାଙ୍କ ୟୁ।